ଉଦ୍ଧାରି ଦେ, ଏପଟେ ଯେତିକି ପାପ ହେଉଛି ସେପଟେ ତୋର ପୁଣ୍ୟ ହେଇଯିବ, ତୁ ବଞ୍ଚିଯିବୁ ଏ ମାଟିରେ। ଏ ଉତ୍କଳ ମାଟି ଜଗନ୍ନାଥ ମାଟି, କିନ୍ତୁ ଆମକୁ ଯିଏ ତାର ମାରିଦେଲୁ ପାଣ୍ଡିଆନ। ଆମେ ଏକମାତ୍ର ନବୀନ ଏଠୁ କେମିତି ଓଡ଼ିଶାର ବିଦାୟ ନେବ, ଆମର ଏକମାତ୍ର ସ୍ୱପ୍ନ, ଗୋଟିଏ ସ୍ୱପ୍ନ ନରେନ୍ଦ୍ର ମୋଦି କେମିତି ବିଦାୟ ନେବ ଏଠି ନବୀନ ପଟ୍ଟନାୟକ, ଏଇଟା କ'ଣ ଆମର ଯୋଡ଼ିଏ କଥା। ନରେନ୍ଦ୍ର ମୋଦି ଯିବ ନବୀନ ଏଠି, ନବୀନ ପଟ୍ଟନାୟକ ଯିବ, ଆମର ତା ପର୍ସନାଲ ଦଳ ଉପରେ ମୁଁ ଟିପ୍ପଣୀ ଦେଇପାରିବିନି। ପାଣ୍ଡିଆନ କି ବାଚସ୍ପତି କୁଆଡ଼େ ଠିଆ ଅଛନ୍ତି, କେଉଁ ମନ୍ତ୍ରୀକି ଦେଖୁଛ, କେଉଁଠି କେଉଁ ଆଇଏସ୍କୁ ଦେଖୁଛ, କାହାରିକୁ ଦେଖୁଛ, ଚିଫ୍ ସେକ୍ରେଟେରୀ ଦେଖୁଛ, ଡେଭଲପମେଣ୍ଟ କମିଶନକୁ ଦେଖୁଛ, ଏ କାହାକୁ ଦେଖୁଛ? ଓନ୍ଲି ପାଣ୍ଡିଆନ। ଆଉ ପାଣ୍ଡିଆନ ବି ବେଳା ପଡ଼ିଛି, ଯାହା ହଉ ପାଣ୍ଡିଆନ ଆମ ଯେତେ ଦେବା ଦେବୀ ମନ୍ଦିର ସବୁ ଉଦ୍ଧାରି ଦେ, ଲଗାଇବେ ବାଜା। ମୁଁ ସେଥିରୁ ଯିବାକୁ ଚାହେଁ ନା, ଆମେ ଏକମାତ୍ର ନବୀନ ଏଠୁ କେମିତି ଓଡ଼ିଶାର ବିଦାୟ ନେବ, ଆମର ଏକମାତ୍ର ସ୍ୱପ୍ନ, ଗୋଟିଏ ସ୍ୱପ୍ନ ନରେନ୍ଦ୍ର ମୋଦି କେମିତି ବିଦାୟ ନେବ ଏଠି ନବୀନ ପଟ୍ଟନାୟକ, ଏଇଟା କ'ଣ ଆମର ଯୋଡ଼ିଏ କଥା। ନରେନ୍ଦ୍ର ମୋଦି ଯିବ ନବୀନ ଏଠି, ନବୀନ ପଟ୍ଟନାୟକ ଯିବ, ଆମର ତା ପର୍ସନାଲ ଦଳ ଉପରେ ମୁଁ ଟିପ୍ପଣୀ ଦେଇପାରିବିନି। କ'ଣ ଭାସିଗଲା ତାର, ତା ଇଚ୍ଛା, ସେ କାହାର ନୁହଁ, ୱାନ୍ ମ୍ୟାନ୍ ନବୀନ ପଟ୍ଟନାୟକ। ପାଣ୍ଡିଆନ କି ବାଚସ୍ପତି କୁଆଡ଼େ ଠିଆ ଅଛନ୍ତି, କେଉଁ ମନ୍ତ୍ରୀକି ଦେଖୁଛ, କେଉଁଠି କେଉଁ ଆଇଏସ୍କୁ ଦେଖୁଛ, କାହାରିକୁ ଦେଖୁଛ, ଚିଫ୍ ସେକ୍ରେଟେରୀ ଦେଖୁଛ, ଡେଭଲପମେଣ୍ଟ କମିଶନକୁ ଦେଖୁଛ, ଏ କାହାକୁ ଦେଖୁଛ? ଓନ୍ଲି ପାଣ୍ଡିଆନ। ଆଉ ପାଣ୍ଡିଆନ ବି ବେଳା ପଡ଼ିଛି, ଯାହା ହଉ ପାଣ୍ଡିଆନ ଆମ ଯେତେ ଦେବା ଦେବୀ ମନ୍ଦିର ସବୁ ଉଦ୍ଧାରି ଦେ, ଉଦ୍ଧାରି ଦେ, ଏପଟେ ଯେତିକି ପାପ ହେଉଛି ସେପଟେ ତୋର ପୁଣ୍ୟ ହେଇଯିବ, ତୁ ବଞ୍ଚିଯିବୁ ଏ ମାଟିରେ। ଏ ଉତ୍କଳ ମାଟି ଜଗନ୍ନାଥ ମାଟି, କିନ୍ତୁ ଆମକୁ ଯିଏ ତାର ମାରିଦେଲୁ ପାଣ୍ଡିଆନ, ସ୍ଥିତିବାନ ସମ୍ପତ୍ତି ଆମର ଫେରାଇଲୁନି ଏପର୍ଯ୍ୟନ୍ତ, କ୍ୟାବିନେଟ୍ ଡିସିସନ୍ ହେଲା କିଛି କରେ, ଏଇ ଭୁବନେଶ୍ୱର ଏରିଆରେ ରହିବୁ, ଆମେ ଖଣ୍ଡାୟତ ଲୋକ, ଆମେ କାହାର ଇଞ୍ଚେ ଜମି ନେବାକୁ ଚାହେଁ ନା, ଆମ ପିତୃପୁରୁଷ ଜମି ଆମକୁ ଫେରାଇ ଦେବୁ, ତା ବ୍ୟବସ୍ଥା କରିଦେ, ନହେଲେ ଗୋଟେ ବିରାଟ କେତେବେଳେ କ'ଣ ହେଇଯିବ କେହି କହିପାରିବେନି। ଏ ବ୍ଲଡ଼ ସବୁ ଅଲଗା, ଯେତେବେଳେ ଯୁଦ୍ଧକୁ ଯିବେ ଦେଖୁଛନ୍ତି, ଏ ରଣପୁରରେ ସେତେବେଳେ ସେ ଯେଉଁ ଥିଲା ହେଡ୍ ବ୍ରିଟିଶର, ଗୋଟେ ପାହାଡ଼ ବାଡ଼ିରେ ସେ ବାଡ଼ି ଥୁଆ ହେଇଛି ନା ଇଂଲଣ୍ଡର ମ୍ୟୁଜିୟମରେ, ସେ ସେଇଠି ଡେଥ୍ ହେଇଗଲା। ଏ ମାଟି ଏଇଆ ତରୁଆଳ ପଶିଛି ମାନେ ଆଉ ବାହାରିନି, ସେମିତି ପଶିକି ରହିଛି, ଯୁଦ୍ଧ କେବେ କରିବୁନି। ଯଦି ଏ ଭଉଣୀମାନଙ୍କ ପାଇଁ କାହା ପାଇଁ ଦରକାର ପରେ ଜୀବନ କିମ୍ବା କାହାର ନେବା ପାଇଁ ଆମେ କେବେ ପଛେଇବୁ। ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ, ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ ଗୋଠପାଟଣ ଭୁବନେଶ୍ୱର। ସାଇ ସବୁରୀ ହସ୍ପିଟାଲ ବାଳକାଟି ଭୁବନେଶ୍ୱର।